କେଉଁଠି ଟିଚର ଏବଂ ହେଡମାଷ୍ଟରଙ୍କ ମଧ୍ୟରେ ସ୍କୁଲ ଟାଇମିଂକୁ ନେଇକି ଦ୍ୱନ୍ଦ୍ୱ ତ କେଉଁଠି ଟିଚର ଏବଂ ସିଆରସିସିଙ୍କ ମଧ୍ୟରେ ସ୍କୁଲ ଟାଇମିଂକୁ ନେଇ ଦ୍ୱନ୍ଦ୍ୱ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସ୍କୁଲର ଆରମ୍ଭ ସମୟ ଓ ଛୁଟି ସମୟକୁ ନେଇ କେଉଁଠି ଟିଚର ଓ ହେଡମାଷ୍ଟରମାନଙ୍କ ମଧ୍ୟରେ ମତଭେଦ ତ କେଉଁଠି ଟିଚର ଓ ସିଆରସିସିଙ୍କ ମଧ୍ୟରେ। ସବୁ ସମସ୍ୟାର ସମାଧାନ କରିଛି SME EUS ପୋର୍ଟାଲ। ଅନେକ ସମୟରେ ଦେଖାଯାଇଛି କି ସ୍କୁଲ ସାଧାରଣତଃ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲେ। ଅନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟମାନଙ୍କ ପାଇଁ ପର୍ ଡେ ୱାର୍କିଂ ଆୱାର 8 ଘଣ୍ଟା ହୋଇଥିବା ବେଳେ ଟିଚରମାନଙ୍କ ପାଇଁ 6 ଘଣ୍ଟା। ତା'ର ଏକମାତ୍ର କାରଣ ଅନ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ପ୍ରତ୍ୟେକ ମାସରେ ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଛୁଟି ପାଉଥିବା ବେଳେ ଜଣେ ଶିକ୍ଷକଙ୍କୁ ଏହି 2 ଦିନ ଛୁଟି ହରାଇବାକୁ ପଡ଼ିଥାଏ। ସେହିପରି ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଉତ୍କଳ ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା ଏହିପରି ଅନେକ ଛୁଟିକୁ ଅବଜରଭେସନ୍ ହିସାବରେ ପାଳନ କରାଯାଏ, ଯାହାଫଳରେ କି ଟିଚରକୁ ସ୍କୁଲକୁ ଯିବାକୁ ପଡ଼େ ଏବଂ ଡ୍ୟୁଟି କରିବାକୁ ପଡ଼େ। ହେଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସ୍କୁଲ ଓପନିଂ ଟାଇମ୍ 10ଟା। ପ୍ରଥମ 4ଟି ପିରିୟଡ଼ 45 ମିନିଟ୍ର ଥାଏ। 10ଟାରୁ 10ଟା 15 ପର୍ଯ୍ୟନ୍ତ ପ୍ରାର୍ଥନା ସଭା, ସଫେଇ, କ୍ଲାସ୍ ସାଜସଜା ହୋଇଥାଏ। 10ଟା 15ରୁ 11ଟା ପର୍ଯ୍ୟନ୍ତ ଫାଷ୍ଟ ପିରିୟଡ଼, 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, 12ଟା 30ରୁ 1ଟା 15 ଫୋର୍ଥ ପିରିୟଡ଼, 1ଟା 15ରୁ 2ଟା ପର୍ଯ୍ୟନ୍ତ 45 ମିନିଟ୍ ପାଇଁ ଲଞ୍ଚ ବ୍ରେକ୍ ହୋଇ ପୁନର୍ବାର 2ଟାରେ ଆରମ୍ଭ ହୁଏ। ଲଞ୍ଚ ବ୍ରେକ୍ ପରେ 3ଟି ପିରିୟଡ଼ 40 ମିନିଟ୍ ଲେଖା କରାଯାଏ। ଫିଫ୍ଥ ପିରିୟଡ଼ ଦିନ 2ଟାରୁ 2ଟା 40, ସିକ୍ସଥ ପିରିୟଡ଼ 2ଟା 40ରୁ 3ଟା 20 ଏବଂ ସେଭେନ୍ଥ ପିରିୟଡ଼ 3ଟା 20ରୁ 4ଟା। 4ଟା ପରେ ସ୍କୁଲକୁ ଛୁଟି କରାଯାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ଅନେକ ସିଆରସିସି ହାଇସ୍କୁଲ HM ମାନେ ତାଙ୍କ ଅଧୀନରେ ଥିବା ସ୍କୁଲଗୁଡ଼ିକୁ ଅଲିଖିତ ନିର୍ଦ୍ଦେଶ ଦେଉଛନ୍ତି କି 4ଟା 30ରେ ସ୍କୁଲ ଛୁଟି କରିବା ପାଇଁ। ଏହି ଦ୍ୱନ୍ଦ୍ୱାତ୍ମକ ସମସ୍ୟାର ସମାଧାନ ରାଇଟ୍ ଟୁ ଇନଫର୍ମେସନ୍ ବା RTI ମାଧ୍ୟମରେ ସ୍କୁଲର ଟାଇମିଂର କ୍ଲିୟରାନ୍ସ ମଗାଯାଇଥିଲା। ଆଜ୍ ପର୍ ଲାଟେଷ୍ଟ ଇନଫର୍ମେସନ୍ ଫର୍ ଅନେବୁଲ୍ ମିନିଷ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର by telecast media that the actual school arrival time of elementary teacher is 10 a.m. and departure time is 4 p.m. in day school. 6:30 is arrive time and 10:30 a.m. is departure in morning school. ଏଲିମେଣ୍ଟାରୀ ଟିଚର ମାନେ ଡେ ସ୍କୁଲରେ 10ଟା ପୂର୍ବରୁ ପହଞ୍ଚିବେ ଓ ସେମାନେ ଅପରାହ୍ନ 4ଟାରେ ସ୍କୁଲ ପରିତ୍ୟାଗ କରିବେ। ମର୍ଣ୍ଣିଂ ସ୍କୁଲ ହୋଇଥିଲେ ପହଞ୍ଚିବା ସମୟ ସକାଳ 6ଟା 30 ଓ ସ୍କୁଲ ପରିତ୍ୟାଗ ସମୟ 11ଟା 30। କିନ୍ତୁ ଦେଖାଯାଉ ଯେ ମର୍ଣ୍ଣିଂ ସ୍କୁଲର ଟାଇମ୍ରେ ସିଆରସିସି ଏବଂ ନୋଡାଲ ହାଇସ୍କୁଲର ହେଡମାଷ୍ଟର ମାନେ ଡେପାର୍ଚର ଟାଇମ୍ 11ଟା 30 ପରିବର୍ତ୍ତେ 12ଟା 30 କରୁଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ USA ପୋର୍ଟାଲ ଆରମ୍ଭ କରି ଏହାର ସମାଧାନ କରାଯାଇଛି। ଯେଉଁ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଟିଚର ଆଟେଣ୍ଡାନ୍ସ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, ଲିଭ୍ ଆପ୍ଲିକେସନ୍, ହଲିଡେ ଲିଷ୍ଟ, ସାଲାରୀ ସ୍ଲିପ୍, ଆଟେଣ୍ଡାନ୍ସ ହିଷ୍ଟ୍ରି, ଏକ୍ଜାମ ରେଜଲ୍ଟ, ଗ୍ରିଭାନ୍ସ, ସ୍କୁଲ ଇନଫର୍ମେସନ୍, ଷ୍ଟୁଡେଣ୍ଟ ଲିଷ୍ଟ, ଷ୍ଟୁଡେଣ୍ଟ ରିମାର୍କ, ଟିଚର ଟ୍ରାନ୍ସଫର ଇତ୍ୟାଦିର ସ୍ୱଚ୍ଛତା ଅଣାଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏହି ପୋର୍ଟାଲରେ ଆଟେଣ୍ଡାନ୍ସ ପକାଇବା ବେଳେ ଡେଟ୍, ଡେ, ସ୍କୁଲରେ ପହଞ୍ଚିବା ସମୟ 10 AM ଏବଂ ସ୍କୁଲ ପରିତ୍ୟାଗ କରିବା ସମୟ 4 PM ଶୋ କରୁଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କି ଟିଚରମାନଙ୍କ ପାଇଁ ସ୍କୁଲ ଟାଇମିଂ ସକାଳ 10ଟାରୁ ଅପରାହ୍ନ 4ଟା। ଯେତେବେଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆଟେଣ୍ଡାନ୍ସ ଟାଇମ୍ 10ଟାରୁ 4ଟା ଦେଉଛି, ସେ କ୍ଷେତ୍ରରେ ସେହି ସିଆରସିସି ଏବଂ ହାଇସ୍କୁଲର ଇନଚାର୍ଜ ମାନେ ପୋର୍ଟାଲକୁ ଆରାଇଭ୍ ଓ ଡିସ୍ପାଚର ଟାଇମ୍ ଦେଖି କାର୍ଯ୍ୟ କରନ୍ତୁ। ଆଉ ଟିଚର ମାନେ ବି ସଚେତନ ହୁଅନ୍ତୁ, ଯେଉଁଠି ଡିପାର୍ଟମେଣ୍ଟ ତରଫରୁ ଟାଇମିଂ 10ଟାରୁ 4ଟା, ସେଠାରେ କ'ଣ ପାଇଁ ଡେ ସ୍କୁଲରେ 4ଟା 30 ଓ ମର୍ଣ୍ଣିଂ ସ୍କୁଲ ସମୟରେ 12ଟା 30 ଯାଏ ସ୍କୁଲରେ ଡ୍ୟୁଟି କରିବେ।